ବାବୁସନ କହୁଛୁ ଏଇ ଟାଇପ୍ର ପିକ୍ଚର ବନଉ, ଏ ଧତଡ଼ା ପିକ୍ଚର ନ ବନଉ। ପେଟିଶ, ମୋତେ ଆଜି ଭାରି ଖୁସି ଲାଗୁଛି, କରୋନା ପରଠାରୁ ଏମିତିଆ ପିକ୍ଚର କେବେ ମୁଁ ଦେଖିନଥିଲି, ସତ କଥା କହୁଛି। ତାପରେ ଗୋଟିଏ ଜିନିଷ ହେଉଛି କ'ଣ, ଏ ପିକ୍ଚରଟି ଯାହା ହେଇଛି ମୁଁ ଭାବିଲି ବୋଧେ ଯୋଡ଼ିଏ ତିନିଟି ଲୋକ ହେବେ, ଶୋ ବନ୍ଦ ରହିବ, ଏମିତି ଦୁଇଟାରୁ ଚାରିଟା ଶୋ ଚାଲିବ ମୁଁ କଳ୍ପନା କରିନଥିଲି। କିନ୍ତୁ ମୋତେ ଲାଗୁଛି ଏଇଟା ଆୱାର୍ଡ଼ ହିଁ ପାଇବ, ରୁଦ୍ରାଣୀ ଗୋଟିଏ, ନିମ୍କି ଗୋଟିଏ, ତିନିଟାକୁ ମିଶେଇକି ଏଇଟା ବୋଧେ ସବୁଠାରୁ ଭଲ ହେଇଛି, କିନ୍ତୁ ଏଇଟା ନିଶ୍ଚୟ ଆୱାର୍ଡ଼ ପାଇଲା ଯୋଗ୍ୟ।